40 ବର୍ଷର ଭିତରେ ମୋର ଯେଉଁ ସବୁ କବିତା ବହି ପ୍ରକାଶ ପାଇଛି ସେ ବିଭିନ୍ନ କବିତା ବହିରୁ ନିର୍ବାଚିତ କବିତାମାନଙ୍କୁ ନେଇକରି ମା ପାଟି ଖୋଲ ଶୀର୍ଷକରେ ଏ କବିତା ବହିଟି ଆଜି ଏଭଳି ଏକ ନିରାଡ଼ମ୍ବ ଉତ୍ସବରେ ଉନ୍ମୋଚନ କରାଯାଉଛି। ଏଥିରେ ବିଶେଷ କରିକି ଦଳିତ ଚେତନାର କବିତା ଅଛି, ଏଥିରେ ସମାଜର ବଞ୍ଚିତ ମଣିଷମାନଙ୍କର ସ୍ୱର ଅଛି ଏବଂ ଏହିସବୁ କବିତା ମଣିଷମାନଙ୍କ ସହିତ ଅଛି, ଯେଉଁ ମଣିଷମାନେ ହଜାର ହଜାର ବର୍ଷ ଧରିକରି ସାମାଜିକ ନ୍ୟାୟ ପାଇନାହାନ୍ତି ସେହିମାନଙ୍କ ସହିତ ମା ପାଟି ଖୋଲ କବିତା ଗୁଡ଼ିକ ଓତପ୍ରୋତ ଭାବରେ ଜଡ଼ିତ ଅଛି। ସେହି ସବୁ ବହି କବିତାକୁ ନେଇକରି ଆଜିର ଏ ବହି ଉନ୍ମୋଚନ ହେଉଛି। ହଁ, ଏଥିରେ ସେସବୁ ସ୍ଥାନ ଅଛି। ମୋର ଅତି ପାଠକମାନଙ୍କ ଦ୍ୱାରା ଯେଉଁ ବହୁଳ ଭାବରେ ପ୍ରଶଂସିତ ପୁସ୍ତକ ଇତର ଏକ ମୋର ଏକ କବିତା ପୁସ୍ତକ, ତାହା ଦଳିତ ଲିଟରେଚର୍ ଓଡ଼ିଶା ଦ୍ୱାରା ପୁରସ୍କୃତ ହୋଇଥିଲା। ତାପରେ ଆଉ ଏକ ବହି ଅଭାଜନ, ଯେଉଁଟା ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା 2011 ମସିହା ପାଇଁ ପୁରସ୍କୃତ ହୋଇଥିଲା। ଆପଣଙ୍କର ଜଣେ ଅଶୌଚ ଲୋକ ଗୋଟିଏ କବିତା ବହି ମୋ ନିକଟରେ ପ୍ରକାଶ ପାଇଛି ଏବଂ ଆଉ ଗୋଟିଏ କବିତା ବହି ମୋର ଅନାର୍ଯ୍ୟ ବୋଲି ଏକ କବିତା ବହି ପୁସ୍ତକ ପ୍ରକାଶ ପାଇଛି। ଏହିସବୁ କବିତା ବହି ନାମକରଣ ଦେବାର ଉଦ୍ଦେଶ୍ୟ ଯେଉଁ ଶୀର୍ଷକ ଗୁଡ଼ିକୁ ରଖାଯାଇଛି, ଏହିଭଳି ସମାଜରେ ବ୍ୟକ୍ତି ଅଛନ୍ତି ବା ଯେଉଁ ଗୋଷ୍ଠୀ ଅଛନ୍ତି, ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେହିମାନଙ୍କୁ ଅନାର୍ଯ୍ୟ କୁହାଯାଏ। ସେ ଆପଣଙ୍କର ଉଚ୍ଚ ସମ୍ପନ୍ନ ପରିବାରର ନାରୀ ହେଉ, ସେ ଜଣେ ସାଧାରଣ ପରିବାରର ନାରୀ ହେଉ, ସେ ଜଣେ କୃଷକର ନାରୀ ହେଉ, ସେ ଜଣେ ମଣ୍ଡି ମାଲିକର ନାରୀ ହେଉ, ସେ ଜଣେ ବରଫକଳର ନାରୀ ହେଉ ଏବଂ ସେ ଜଣେ କୌଣସି ଏକ ଉଚ୍ଚ ପଦପଦବୀରେ ରହୁଥିବା ପରିବାରର ନାରୀ ହେଉ, ନାରୀ ଚରିତ୍ର ସବୁଦିନ ଅବହେଳିତ ପଦଦଳିତ ଏବଂ ନାରୀକି ମଧ୍ୟ ମୁଁ ଏକ ଦଳିତ ଭିତରେ ଅବହେଳିତ ସର୍ବଶ୍ରେଷ୍ଠ ଦଳିତ ନାରୀ ହିସାବରେ ନାରୀକି ଦଳିତ ଭାବରେ ଗ୍ରହଣ କରିଛି। ସମଗ୍ର ପୃଥିବୀରେ ମଣିଷକୁ ଆଗକୁ ଗଢ଼ିବା ପାଇଁ ସବୁବେଳେ ପ୍ରୋତ୍ସାହନ ଦେଉଥିଲା ଏବଂ ସବୁବେଳେ ନେତୃତ୍ୱ ନେଉଥିଲା ଏବଂ କବିତାକୁ ଯେ ଆପଣମାନେ କେଉଁ ଭାବରେ ଗ୍ରହଣ କରନ୍ତି ମୁଁ ଜାଣି କହିପାରିବି ନାହିଁ, କିନ୍ତୁ ମୁଁ 40 ବର୍ଷ ଧରିକି ଯେହେତୁ କବିତା ସହିତ ଅଛି ଏବଂ କବିତା ମଣିଷ ସମାଜର ସହଯାତ୍ରୀ ଭଳି ତା ସାଥିରେ ଅଛି। ଗୋଟେ କବିତା ବହି ମା ପାଟି ଖୋଲ ଆଜି ଉନ୍ମୋଚନ ହେଲା ଏବଂ ଏଇ ଉନ୍ମୋଚନ ଉତ୍ସବରେ ମୁଁ ଜଣେ ଅଂଶୀଦାର ହୋଇଥିବାରୁ ବାସ୍ତବତଃ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ ପୀତାମ୍ବର ତରାଇ ହେଉଛନ୍ତି କେବଳ ଏଇ କୁଜଙ୍ଗ ମାଟିର ନୁହେଁ, ଓଡ଼ିଶା ମାଟିର ଜଣେ ସ୍ୱନାମଧନ୍ୟ କବି ଯାହାଙ୍କ କବିତାର ଅନ୍ଧସ୍ୱର ଦଳିତ ଏବଂ ନିଷ୍ପେଷିତମାନଙ୍କ ପାଇଁ ଥାଏ ଉଜ୍ଜୀବିତ। ତେଣୁ ତାଙ୍କର ଏଇଭଳି ଏକ ଚମତ୍କାର କବିତା ବହି ଯାହା ମା ପାଟି ଖୋଲ ଆଜି ଉନ୍ମୋଚନ ହୋଇଛି, ମୁଁ ସେଇ ବହିର ସଫଳତା କାମନା କରିବା ସହିତ ପୀତାମ୍ବର ବାବୁଙ୍କର ଲେଖନୀର ଶୁଭକାମନା କରୁଛି। ଆଜି ଯେଉଁ ସଭା ହେଲା ଆମର ସାହିତ୍ୟିକ ଗାଳ୍ପିକ କଲେକ୍ଟରଙ୍କର ସଭାପତିତ୍ୱରେ ନେଲେ, ତାର ସୁଯୋଗ ନେଇକି ମଧ୍ୟ ମୁଁ କହିଛି ଯେ ଆମର ଏଇ ଗଡ଼ କୁଜଙ୍ଗ ପାଖରେ ଯେଉଁଠି ବିଶ୍ୱର ମହାନ୍ତି ଆଣିକି ବ୍ରହ୍ମ ରଖିଥିଲେ ଏବଂ ଅତୀତରେ ଗଜପତି ସେ ବ୍ରହ୍ମଙ୍କର ସୁଭଦ୍ରାଙ୍କର ଥିବା ବ୍ରହ୍ମର ଯେଉଁ ଯନ୍ତ୍ର ଭିତରେ ଅଛି ତାକୁ ଫେରାଇ ଦେଇଛନ୍ତି, ଇଏ ସୁଭଦ୍ରା କ୍ଷେତ୍ର, ତେଣୁ ସେ ମନ୍ଦିରର କିଛି ମରାମତ ହେଉ। କୁଜଙ୍ଗର ଯେଉଁ ଐତିହ୍ୟ, କୁଜଙ୍ଗର ଷଣ୍ଡ ରଜାଙ୍କ କୃତିତ୍ୱ, କୁଜଙ୍ଗର ଷଣ୍ଡ ରଜା ଗଜପତିଙ୍କ ପାଖରେ ଯୁଦ୍ଧ କରିଥିଲେ ଏବଂ ସେଥିପାଇଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରାହୋଇଥିଲା, ସେଥିପାଇଁ କୁଜଙ୍ଗ ଜମିଦାରୀ ଖାସ ହୋଇଯାଇଥିଲା। ଏହିସବୁ ଅତୀତର ଗୌରବକୁ ସ୍ମରଣ କରିବା ପାଇଁ କୁଜଙ୍ଗ ଏକ ପ୍ରକୃଷ୍ଟ କ୍ଷେତ୍ର। ଆଜି ସେଇଥିରେ ମୋର ବିଶିଷ୍ଟ ବନ୍ଧୁମାନଙ୍କର କିଛି ପୁରସ୍କାର ବିତରଣ ହେଲା, କିଛି ସମ୍ବର୍ଦ୍ଧନା ହେଲା, ଆଉ ମୁଁ ଯେଉଁ ପଦ୍ମଶ୍ରୀ ପାଇଛି ସେଥିପାଇଁ ମା ଓ ଭାଇମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ଦେଲେ ମୁଁ ଅଭିଭୂତ ହୋଇଗଲି। କୁଜଙ୍ଗ ଜନ୍ମଭୂମିକୁ ମାଟିକୁ ପ୍ରଣାମ କଲି। ଜୟ ଜଗନ୍ନାଥ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ।